ପୁଅ ତୁ ପା କହୁଥିଲୁ ମୋ ବୋହୁ ସହିତ ଭେଟ କରେ ବୋଲି କେବେ ଭେଟ କରେଇବୁ ମୁଁ ତାକୁ ଡାକି ଦେଇଛି ମା ସେ ଆସୁଥିବ ଏବେ ଆଚ୍ଛା ହଉ ଆଚ୍ଛା ଶୁଣ ମତେ କଥା ଦେ କି ତୁ ତାକୁ ହିଁ ବାହା ହବୁ ହଁ ମା ଆରେ ରେ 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 ବା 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 ହାତ କାଇଁ ଛାଡ଼ିଲୁ ଧର ହାତ ଓହୋ ଡରିଗଲୁ ଶେଷରେ ତମେ ଏତେ ତଳକୁ ଖସିଗଲ ତମକୁ କେହି ବି ମିଳିଲେ ନୁଙ୍ଗୁରେଇ ହେବା ପାଇଁ ଝିଅ ପିଲାଙ୍କୁ ଛାଡ଼ି ଶେଷରେ ଶେଷରେ ତମେ ମାଇକିନା ପଛରେ ନୁଙ୍ଗୁରଉଛ ମୋ ବାପାରେ ଚୁପ୍ ରହ ମୋ ମାଇକିନା ପୁରା ପୁରି ଚୁପ୍ ରହ ତତେ ଟିକେ ବି ଖରାପ ଲାଗୁନି ତୋ ସ୍ୱାମୀଙ୍କୁ ଛାଡ଼ିକି ତୋ ପୁଅ ବୟସରେ ଗୋଟେ ଟୋକା ସହିତ ନରେ ନରେ ହଉଛୁ ତୁ ନୁଙ୍ଗୁରି ତତେ ଆଜି ଜମାରୁ ବି ଛାଡ଼ିନି।